ମରିଗଲା ପରେ ମଶାଣି ଜୁଇରେ ପୋଡ଼ି ମୁଁ ପାଉଁଶ ହୁଏ ମରିଗଲା ପରେ ମଶାଣି ଜୁଇରେ ପୋଡ଼ି ମୁଁ ପାଉଁଶ ହୁଏ ହେଲେ ପାଉଁଶ ହୋଇ ମୁଁ ଉଡ଼ିକି କହିବି ବାପା ମାଆଙ୍କୁ ମୁଁ ଭଲ ପାଏ ବାପା ମାଆଙ୍କୁ ମୁଁ ଭଲ ପାଏ। ନମସ୍କାର। ଗତକାଲି ବିଶ୍ୱ ମାତୃଦିବସ ଥିଲା। ହଠାତ୍ ଗତକାଲି ରାତିରେ କାହିଁକି କେଜାଣି ମୋର ଇଚ୍ଛା ହେଲା ସୃଷ୍ଟିର ସମସ୍ତ ସ୍ନେହମୟୀ ପ୍ରେମମୟୀ ମାଆଙ୍କ ବିଷୟରେ କିଛି ଲେଖିବାକୁ। ମୁଁ ସୁନିତା ପଣ୍ଡା ଯାହା ଲେଖିଛି ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ନିଶ୍ଚୟ ଶୁଣିବେ ବୋଲି ମୋର ଆଶା। ମା ମା ନାହିଁ ତ ସାହା ନାହିଁ, ମା ନାହିଁ ତ ଜଗତ ନାହିଁ, ମା ବିନା ଏ ସୃଷ୍ଟି ଅସମ୍ଭବ। ମାଆକୁ ବୁଝିବା ପାଇଁ କୌଣସି ସଂଜ୍ଞା ନାହିଁ, କୌଣସି ସୂଚନା ନାହିଁ, କୌଣସି ଉପକ୍ରମ ନାହିଁ। ପୃଥିବୀର ସବୁ ଭାଷାର ସବୁ ଶବ୍ଦ ତା ପାଖରେ ଅର୍ଥହୀନ। ପୃଥିବୀରେ ଯାହାର ଅନ୍ତ ନାହିଁ ସେ ହେଉଛି ଆକାଶ, ଆଉ ସଂସାରରେ ଯାହାର ଅନ୍ତ ନାହିଁ ସେ ହେଉଛି ମା। ମା ତ ଘରର ଜଳୁଥିବା ଗୋଟିଏ ଦୀପ, ସକାଳ ସୂର୍ଯ୍ୟ ହେଉଛି ମା, ଘର ଦାଣ୍ଡରେ ପଡ଼ିଥିବା ଝୋଟି ହେଉଛି ମା, ପରିବାର ସମସ୍ତଙ୍କ ମଙ୍ଗଳ କାରିଣୀ ହେଉଛି ମା। ମାଆକୁ ମାପିବା ପାଇଁ କୌଣସି ମାପକାଠି ନାହିଁ, ମାଆକୁ କୌଣସି ପ୍ରକାର ତୋଲା ଯାଇନପାରେ, ସବୁରି ଉର୍ଦ୍ଧ୍ୱରେ ମା, ସବୁଠୁ ନିଆରା ମା, ସବୁଠୁ ଅଲଗା ମା, ସବୁଠୁ ସୁନ୍ଦର ମା। ସଂସାରର ସବୁ ସୁନ୍ଦରପଣ, ସବୁ ଭଲପଣିଆ, ସବୁ ଆଶୀର୍ବାଦ ତା ପାଖରେ ଭରପୁର। ମାଆର ପଣତକାନି ତଳେ ଥାଏ ପ୍ରତ୍ୟେକ ମଣିଷଙ୍କ ପାଇଁ ନିର୍ଭୟସ୍ଥଳୀ, ଥାଏ ମଧ୍ୟ ସାରା ଦୁନିଆ ସହ ଲଢ଼ିବାର ଅଦମ୍ୟ ଇଚ୍ଛା ଓ ଶକ୍ତି। ମା ତା ଗର୍ଭରେ 10 ମାସ 10 ଦିନ ତା ଛୁଆକୁ ଧାରଣ କରିଥାଏ ଏବଂ ବହୁ କଷ୍ଟ ସହି ତା ବୁକୁ ଚିରି ଛୁଆକୁ ଜନ୍ମ ଦେଇଥାଏ। ସେହି ମା ନିଜର ଉଷ୍ମ ରୁଧିରକୁ ଶ୍ୱେତ ଶୀତଳ ଦୁଗ୍ଧରେ ପରିଣତ କରି ଶିଶୁକୁ ତାର ବକ୍ଷରୁ କ୍ଷୀର ଯୋଗାଏ। ତା କୋଳର ଶିଶୁଟି ହସ ଖୁସିରେ ବଢ଼େ। ମାଆର ଆଖିରେ ଛୁଆଟି ଦୁନିଆକୁ ଦେଖେ, ଦୁନିଆକୁ ଚିହ୍ନେ, ମଣିଷର ସମସ୍ତ ଅଳି ଅର୍ଦ୍ଦଳିକୁ ନିଜର ଲୁହ ଓ ଲହୁ ଢାଳି ମା ବୁଝେ ଓ ପୂରଣ କରେ। ମାଆର କଷ୍ଟ ତ୍ୟାଗ ଭିତରେ ପିଲାରୁ ବଡ଼ ହୋଇ ମଣିଷ ଆସ୍ତେ ଆସ୍ତେ ସ୍ୱାଭାବିକ ଭାବେ ମାଆ ଠାରୁ ଦୂରେଇ ଯାଏ। ମାଆ ସବୁ ଜାଣେ, ସବୁ ବୁଝେ, ତଥାପି ସେ ସବୁବେଳେ ନିଜର ଛୁଆମାନଙ୍କ ପାଇଁ ଶୁଭ ମନ ଆସୁଥାଏ, ଆଖିରୁ ଲୁହ ଗଡ଼ାଇବାକୁ ମଧ୍ୟ କୁଣ୍ଠାବୋଧ କରେ, କାଳେ ତା ଛୁଆମାନଙ୍କର ଅମଙ୍ଗଳ ହେବ ବୋଲି। କାରଣ ସେ ହେଉଛି ମା, ଏକ ଦୃଶ୍ୟମାନ ଚଳନ୍ତି ପ୍ରତିମା, ଭଗବାନଙ୍କ ଠାରୁ ବି ବଡ଼। ସେଥିପାଇଁ ତ କୁହାଯାଏ ମାଆର ମମତା ପରା ପୃଥିବୀଠୁ ବଡ଼, ମାଆର ପଣତ ଆଶ୍ର ଭାଙ୍ଗିପାରେ ଝଡ଼। ମାଆର ମମତା ପରା ପୃଥିବୀଠୁ ବଡ଼, ମାଆର ପଣତ ଆଶ୍ରୟ ଭାଙ୍ଗିପାରେ ଝଡ଼। ସବୁବେଳେ ସେ ସୁଖ ମନାସୁଥାଏ, ସବୁବେଳେ ସେ ସୁଖ ମନାସୁଥାଏ, ଜୀବନ ସାରା ମୁଣ୍ଡରେ ହାତ ଥାପି ବାଟ ଚାଲୁଥାଏ। ଧନ୍ୟବାଦ।